ନମସ୍କାର ବନ୍ଧୁଗଣ, ମହାବୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସଜନା ଛୁଇଁକୁ ବ୍ୟବହାର କରିବା ଦ୍ୱାରା ଆମର କି ଉପକାର ହୋଇଥାଏ। ଅମୃତଭଣ୍ଡା, ପୋଟଳ, କଞ୍ଚା କଦଳୀ ଓ ବିଲାତି ବାଇଗଣ ପରି ସଜନା ଛୁଇଁ ଏକ ମୂଲ୍ୟବାନ ପରିବା। ଏଥିରେ ରହିଛି ପ୍ରଚୁର ପରିମାଣର ଭିଟାମିନ୍ ଏ, ଯାହାକି ହୃତ୍ପିଣ୍ଡ ଓ ଆଖିର ସୁରକ୍ଷା କରେ। ଏଥିରୁ ଆମେ calcium, iron, vitamin C, carotene ମିଳିଥାଏ। ଏହା ଗର୍ଭବତୀ ଓ ରୋଗୀମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ସଜନା ଛୁଇଁ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନରେ ବିଶେଷ ସାହାଯ୍ୟ କରେ। ସଜନା ଛୁଇଁ କଷାୟ ରସଯୁକ୍ତ। ଏହା ଖାଇବା ଦ୍ୱାରା କଫ, ପିତ୍ତ, ଶୂଳ, ଶ୍ୱାସ ରୋଗ ଦୂର ହୋଇଥାଏ। ଆସନ୍ତୁ ଜାଣିବା ସଜନା ଛୁଇଁ ଖାଇବା ଦ୍ୱାରା କି କି ରୋଗ ଭଲ ହୋଇଯାଏ। ସଜନା ପତ୍ର ଶାଗ ଖାଇଲେ ବା ରସ ପାନ କଲେ ରକ୍ତଚାପ ଦୂର ହୋଇଥାଏ। ଗୋଟେ ଚାମଚ ସଜନା ଛେଲି ରସ ସହ 21ଟି ଗୋଲମରିଚ ବାଟି ପିଇଲେ ଗର୍ଭ ରହେ ନାହିଁ। ସଜନା ପତ୍ରକୁ ଗାଈ ମୂତ୍ରରେ ବାଟି ଯାଦୁରେ ଲଗାଇଲେ ଯାଦୁ ଭଲ ହୋଇଯାଏ। ସଜନା ଛେଲିକୁ ସୋରିଷ ସହିତ ବାଟି ଗରମ ପାଣିରେ ପିଇଲେ କୁର୍ମି, ବାୟୁ, ମୋଟାପଣ, ଅଜୀର୍ଣ୍ଣ ରୋଗ ଦୂର ହୋଇଥାଏ। ସଜନା ଗଛ ଛାଲି ରସରେ ଲୁଣ ମିଶାଇ ଦିନକୁ 3ଥର ଭାତୁଡ଼ି ଉପରେ ଲଗାଇଲେ ତାହା ଖସିପଡ଼େ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଲାଇକ୍ କରନ୍ତୁ।